ଆଜ୍ଞା ମୋ ନାଁ ଶୁଭପ୍ରଦା ମହାରଣା। ମୁଁ ବାଳକାଟି ନାଗପୁର ଗାଁରୁ ବିଲଙ୍ଗ କରୁଛି। ଏଇ ବର୍ଷ OCS 22-23 ଏକ୍ଜାମ୍ରେ 198 ରାଙ୍କ ରଖିଛି। କ'ଣ କହିବେ ଏଇ ଯେତେବେଳେ ଆପଣଙ୍କୁ କଲ୍ ଆସିଲା ଯେ ଆପଣ OAS କମ୍ପ୍ଲିଟ୍ କରିଛନ୍ତି ବୋଲି ଆପଣଙ୍କୁ କେତେ ଖୁସି ଥିଲେ ଆପଣ? ଖୁସି ତ ଲାଗିଲା, କିନ୍ତୁ ଟିକେ ବେଟର ରାଙ୍କ ମୁଁ ଡିଜର୍ଭ କରୁଥିଲି, କାରଣ ମେନ୍ସ ଏକ୍ଜାମ୍ ବି ଟିକେ ଭଲ ହେଇଥିଲା। ତ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କି କ'ଣ ହେଇଛି, ମାନେ କ'ଣ ପାଇଁ ଟିକେ ମାର୍କ କମିଲା କି ରାଙ୍କ ଟିକେ ଏପଟ ସେପଟ ହେଲା ବୋଲି। ଯେ ଏଇ ଯେଉଁ ଆପଣ ଏକ୍ଜାମ୍ ଦେଲେ ଏଠି ଆପଣ ତ ମ୍ୟାରିଟ୍ ବି କରିଛନ୍ତି, ଆମେ ଯାହା ଖବର ନେଇଥିଲୁ। ତ ବିବାହ ପରେ ଆପଣଙ୍କୁ ପାଠ ପଢ଼ିବା ପାଇଁ ଏତେ ଇଚ୍ଛା କାହିଁକି ହେଲା? ଆପଣଙ୍କୁ ପାଠ ପଢ଼ିବା ପାଇଁ କିଏ ପ୍ରେରଣା ଦେଉଥିଲେ? ନାଇଁ, ବିବାହ ପରେ ନାହିଁ, ବିବାହ ପୂର୍ବରୁ ବି ପ୍ରିପାରେସନ୍ ଚାଲିଥିଲା ମୋର। କିନ୍ତୁ ଜବ୍ କରୁଥିଲି ଯେତେବେଳେ, ତ ଫୁଲ୍ ଫୋକସ୍ କରିପାରୁନଥିଲି। ତ ଏକ୍ଜାମ୍ ମୁଁ ଆପ୍ଲାଏ କରିନଥିଲି, ଖାଲି ବାସ୍ ସିଲାବସ୍ ଯାହା ଥିଲା ପଢ଼ୁଥିଲି। ତାପରେ ବସ୍ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ତ ଏଇ 2 ବର୍ଷ ହେଲା ମୁଁ ଏକ୍ଜାମ୍ ଆପ୍ଲାଏ କରିବା ଷ୍ଟାର୍ଟ କଲି। ମ୍ୟାରେଜ୍ ପରେ ତ ଆପଣ ବାହା ହେଇଗଲେ, ଶାଶୁ ଘରେ ନିଜର ପାରିବାରିକ ଜଞ୍ଜାଳ ଯେମିତି ଥିଲା, ତାପରେ ପାଠ ପଢ଼ିବା ପାଇଁ କେତେବେଳେ ଆପଣ ଟାଇମ୍ ବାହାର କରିଥିଲେ? ଟାଇମ୍ ତ ବାହାର କରିବାକୁ ପଡ଼େ। ତ କିଛି ବି ଗୋଟେ ଇଚ୍ଛା ଅଛି କି ମୋତେ ଏକ୍ଜାମ୍ କ୍ଲିୟର୍ କରିବାର ଅଛି, ସିଭିଲ୍ ସର୍ଭିସ୍ କ୍ଲିୟର୍ କରିବାର ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆସିବାର ଅଛି। ତ ଟାଇମ୍ ତ ମିଳେନି, ଟାଇମ୍ ବାହାର କରିବାକୁ ପଡ଼େ। ତ ମୁଁ ଜବ୍ ବି କରୁଥିଲି, ତ ଜବ୍ ଆଉ ପାଠପଢ଼ାକୁ ନେଇକି ଟାଇମ୍ ବି ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଟିକେ। ଯେମିତିକି ଆପଣ ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ପରେ ପୁଣି ପାଠ ପଢ଼ିଲେ, ସମୟ କେତେବେଳେ ବାହାର କଲେ, ଜବ୍‌ରେ ବି ଥିଲେ, କେମିତି କ'ଣ ସମୟ ମ୍ୟାନେଜ୍ କଲେ? କାରଣ ଆପଣ ମ୍ୟାରେଜ୍ ପରେ ଫ୍ୟାମିଲିର ସମସ୍ୟା ଆସିଯାଏ ବା ଫ୍ୟାମିଲିର କାର୍ଯ୍ୟକ୍ରମ ବଢ଼ିଯାଏ, ତା ଭିତରେ ଜବ୍ ପାଠପଢ଼ା କେମିତି କ'ଣ ମ୍ୟାନେଜ୍ କରିଥିଲେ? ଏଇ ଶାଶୁ ଶ୍ୱଶୁର ତ ବହୁତ ସପୋର୍ଟିଭ୍, ହଜବେଣ୍ଡ ବି ବହୁତ ସପୋର୍ଟିଭ୍ ଥିଲେ। ତ ବିନା ସେମାନଙ୍କ ସପୋର୍ଟରେ ଆଜି ମୁଁ ଏଇଠି ପହଞ୍ଚି ପାରିନଥାନ୍ତି। ତ ସେମାନେ ଅଧିକ ସପୋର୍ଟିଭ୍ ବାପା ମାଆଙ୍କ ଅପେକ୍ଷା। ଯେହେତୁ ମୁଁ ମ୍ୟାରେଜ୍ କରିଯାଇଛି, ତ ସେମାନଙ୍କ ତରଫରୁ ମୋତେ ଅଧିକ ସପୋର୍ଟ ମିଳିଥିଲା। ଯେ କ'ଣ କହିଲେ ଯେତେବେଳେ ଆପଣ ଏକ୍ଜାମ୍ କ୍ଲିୟର୍ କଲେ ବୋଲି ପାଇଲେ, ସେତେବେଳେ ପ୍ରଥମେ କାହାକୁ ଜଣେଇଲେ ଯେ ନାଇଁ ମୁଁ ଆଜି ସିଭିଲ୍ ସର୍ଭିସ୍ ମୋର ବାହାରିଛି, ମୁଁ ଏକ୍ଜାମ୍ କ୍ଲିୟର୍ କରିଛି? ପ୍ରଥମେ କାହାକୁ ଜଣେଇଲେ? ଜଣେଇଲି ତ ପ୍ରଥମେ ବାପାଙ୍କୁ ଜଣେଇଲି, ତାପରେ ଶ୍ୱଶୁରଙ୍କୁ ଜଣେଇଲି। ଆପଣ ଶ୍ରେୟ କାହାକୁ ଦେବେ? ଶ୍ରେୟ ତ ଓଭିୟସଲି ପରିବାର, ଗାଁ, ଅଞ୍ଚଳବାସୀ ସମସ୍ତଙ୍କୁ ଶ୍ରେୟ ଦେବାକୁ ଚାହିଁବି।